ଆଜି ଆମେ ଶିଖିବା କେନ୍ଦ୍ରୀୟ ପ୍ରବଣତାର ମାପକ ମଧ୍ୟମା ଏବଂ ଗରିଷ୍ଠକ ବିଷୟରେ ପୂର୍ବ ଭିଡ଼ିଓରେ ଆମେମାନେ ମାଧ୍ୟମାନ ଓ ବିସ୍ତାର ବିଷୟରେ ବୁଝିଥିଲେ ଚାଲ ଆଜି ଗରିଷ୍ଠକ ଓ ମଧ୍ୟମା ବିଷୟରେ ବୁଝିବା ମାଧ୍ୟମାନ ଭଳି ଗରିଷ୍ଠକ ବା ମୋଡ଼ ବି ସମୂହର ଏକ ପ୍ରତିନିଧି ମୂଲ୍ୟ ଅଟେ ମନେକର ବିରାଟଙ୍କ ସାତଟି ପର୍ଯ୍ୟାୟର ରନ୍ ଏହିଭଳି ଅଟେ ଚାଲନ୍ତୁ টালিচিহ্নর সাহায্যের বিরাটঙ্ দ্বারা নিয়ে যাই রন এক সারণী তেয়ারি করা আমি দেখবা যে সবু ছোট সংখ্যা অনষ্ঠি মাত্র গোটিয়ে থর মি তেণু আমি এগে গোটিয়ে গার টাণবা সেইপর আমি পঁয়ষট্টি গোটিয়ে গার ট যেহেতু সতুরি তিনথর আসি এণু আমি তিনোটি গার টাণবা সেইভাবে দুই থর আসিছি তেণু তাকে দর্শাইব ଆମେ ଦୁଇଥର ଗାର ଟାଣିବା ଏବେ ଆମେ ଦେଖିବା ଯେ ଲବ୍ଧାଙ୍କ ସବୁ ମଧ୍ୟରେ ସତୁରୀ ସବୁଠାରୁ ଅଧିକ ଥର ଆସିଛି ଏଣୁ ଏହାକୁ ତଥ୍ୟର ଗରିଷ୍ଠକ ବା ମୋଡ଼ କୁହାଯାଏ ଏବେ ମନେକର ଆମେ ରନ୍ ସବୁକୁ ଆରୋହି କ୍ରମ ବା ଅବରୋହି କ୍ରମ ମାନେ ଆସେଣ୍ଡିଂ ଅର୍ଡ଼ର ଅ ଡିସେଣ୍ଡିଂ ଅର୍ଡ଼ରରେ ସଜାଇ ରଖିବା ଆମେ ଦେଖିବା ଯେ ଏଠାରେ ସତୁରୀ ମଝିରେ ରହୁଛି ଏହି ମୂଲ୍ୟ ଲବ୍ଧାଙ୍କ ସବୁକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି ପ୍ରତ୍ୟେକରେ ତିନୋଟି ଲେଖାଏଁ ଲବ୍ଧାଙ୍କ ରଖି ତଥ୍ୟକୁ ଆରୋହୀ ବା ଅବରୋହି କ୍ରମରେ ସଜାଇବାରୁ ମଝିରେ ଆସୁଥିବା ମୂଲ୍ୟ ହିଁ ମଧ୍ୟମା ବା ମେଡ଼ିଆନ୍ ହୋଇଥାଏ ଏଠାରେ ଗରିଷ୍ଠକ ମଧ୍ୟମା ଦୁହେଁ ସେହି ଏକା ଲବ୍ଧାଙ୍କ କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଏହିପରି ହୋଇନପାରେ उदाहरण पई रोहित कर रोहितको कि र रन एही यहीपरि आसि आमे देखिबा जे 35 सबटु अधिक तिन थर आसि को आमे गरिष्ठक लब्धांक को आरोही क्रम रे सजाइले मझिएर अति समान रहिबो रहेमा अनतिरि अटे एठा गरिष्ठ मध्यमा समान नुहन् एही तथ्य र लब्धांक संख्या एक अजुग्म संख्या बा ऑड नम्बर अटे তেণু এমানকু আৰোহী ক্ৰম বা অৱৰোহী ক্ৰমেৰে সজাড়িব ঠিক মধি সংখ্যা তথ্যৰ মধ্যম ভাৱেৰে নিৰ্ণয় কৰা যায় হেলে ভাৱ যদি লব্ধা সংখ্যা অযুগ্ম নহৈ এক যুগ্ম সংখ্যা হৈ থাকে ত'লে আমি মাধ্যম কিপৰি পাই টিকে ভাবি যদি লব্ধা সংখ্যা যুগ্ম সংখ্যা বা ইভেন নম্বৰ হু তাৰ ଏପରି ସ୍ଥିତିରେ ମଧ୍ୟମା ପାଇବା ପାଇଁ ଆମେ ସଂଖ୍ୟା ସବୁକୁ ଆରୋହୀ ବା ଅବରୋହୀ କ୍ରମରେ ସଜାଡ଼ି ରଖୁ ଏବଂ ମଝିର ଦୁଇଟି ସଂଖ୍ୟାର ମାଧ୍ୟମାନ ବାହାର କରୁ ଯେମିତିକି ଏକୋଇଶ ତେଇଶ ସତେଇଶ ଅଣତିରିଶ ପଇଁତିରିଶ ପଇଁତିରିଶ ଏହି ଛଅଟି ସଂଖ୍ୟା ମଧ୍ୟରେ ସତେଇଶ ଓ ଅଣତିରିଶ ମଝିରେ ଥିବା ଦୁଇଟି ସଂଖ୍ୟା ଯାହାର ମାଧ୍ୟମାନ ସତେଇଶ ଯୁକ୍ତ ଅଣତିରିଶ ବିଭକ୍ତ ଦୁଇ ସମାନ ଅଠେଇଶ ଅଟେ ଏଣୁ ଏହି ସଂଖ୍ୟା ଗୁଡ଼ିକର ମଧ୍ୟମା ଅଠେଇଶ ଅଟେ ଏହି ମଧ୍ୟମା ଅଠେଇଶ ସଂଖ୍ୟା ଗୁଡ଼ିକର ମଧ୍ୟମା ବା ମିଡ଼ ଭାଲ୍ୟୁ ଅଟେ ଏହା ତଥ୍ୟରେ ନାହିଁ କିନ୍ତୁ ଏହା ତଥ୍ୟ ସମୂହକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି ଚାଲ ଏକ ମଜେଦାର ଉଦାହରଣ ଦେଖିବା ଗୋଟିଏ ବେଲୁନ୍ ବିକାଳି ଦ୍ୱାରା ବିକ୍ରି ହୋଇଥିବା ବେଲୁନ୍ର ରଙ୍ଗ ଓ ସଂଖ୍ୟା ନିମ୍ନ ସାରଣୀରେ ଦିଆଯାଇଛି তুমি কি যদি আমি জাঁয়া দরকার পড়ে কেউ রঙর বেলুন অধিক কি দরকার তেমনি মাধ্যম মান জ্ঞান সাহায্য করব না গরিষ্ঠকর জ্ঞান চিন্তা কর চিন্তা কর চল মু মান আমি জানিবা যে দিয়ে যাই সময় ভিতরে হারাহারি সে কতোটি বেলুন বিকুচি କିନ୍ତୁ ଏଥିରୁ ଆମେ ଏହା ଜାଣିପାରିବା ନାହିଁ ଯେ କେଉଁ ରଙ୍ଗର ବେଲୁନ ତାକୁ ଅଧିକ ସଂଖ୍ୟାରେ କିଣିବା ଆବଶ୍ୟକ ଏଠାରେ ଆମକୁ ଗରିଷ୍ଠକର ଜ୍ଞାନ ସାହାଯ୍ୟ କରିବ ଏଠାରେ ସବୁଠାରୁ ଅଧିକ ସେ ଲାଲ୍ ରଙ୍ଗର ବେଲୁନ୍ ବିକ୍ରି କରିଛି ଏଣୁ ଗରିଷ୍ଠକ ପଚିଶ ଅଟେ ଏଥିପାଇଁ ଆମେ କହିପାରିବା ଯେ ତାକୁ ନାଲି ରଙ୍ଗର ବେଲୁନ୍ ଅଧିକ କିଣିବା ଆବଶ୍ୟକ ଯାହାଦ୍ୱାରା ତା ପାଖରେ ନାଲି ରଙ୍ଗର ବେଲୁନ୍ ପର୍ଯ୍ୟାପ୍ତ ପରିମାଣରେ ଥିବ ଏହିଭଳି ଆବଶ୍ୟକତା ଅନୁସାରେ ଆମକୁ ଅଲଗା ଅଲଗା ପରିସ୍ଥିତିରେ ଅଲଗା ଅଲଗା ପ୍ରତିନିଧି ମୂଲ୍ୟ ସାହାଯ୍ୟ କରେ ତେଣୁ ଆଜି ଆମେ ଶିଖିଲେ କେନ୍ଦ୍ରୀୟ ପ୍ରବଣତାର ମାପକ ମଧ୍ୟମା ଏବଂ ଅରିଷ୍ଟକ ବିଷୟରେ আগামী ভিডিঅ'ৰে আমি দেখা কেন্দ্ৰীয় প্ৰৱণতা সৈতে জড়িত কিছু মজেদাৰ উদাহৰণ